ହୃତ୍ପିଣ୍ଡ ହେଉଛି ଏକ ଜଟିଳ ପମ୍ପିଂ ଅଙ୍ଗ। ଯଦି ଆମେ ହୃତ୍ପିଣ୍ଡର ଏକ ଭାଗକୁ ଦେଖୁ, ଆମେ ଲକ୍ଷ୍ୟ କରୁ ଯେ ଶରୀରର ବିଭିନ୍ନ ଭାଗରୁ ଏହାର ଡାହାଣ ଆଟ୍ରିୟମରେ ଦୂଷିତ ରକ୍ତ ଗ୍ରହଣ କରିଥାଏ। ବର୍ତ୍ତମାନ ଟ୍ରାଇକସ୍ପିଡ୍ ଭଲ୍ଭକୁ ଖୋଲି ଦିଆଯାଏ ଏବଂ ରକ୍ତ ଡାହାଣ ଭେଣ୍ଟ୍ରିକିଲକୁ ପ୍ରବାହ ହୁଏ। ଅବଶିଷ୍ଟ ରକ୍ତକୁ ଡାହାଣ ଆଟ୍ରିୟମକୁ ଡାହାଣ ଭେଣ୍ଟ୍ରିକିଲକୁ ପଠେଇ ଦେଇଥାଏ, ଯାହା ଫୁସ୍ଫୁସ୍କୁ ରକ୍ତ ଦେଇଥାଏ। ଉପଯୋଗୀ ଧମନୀଗୁଡ଼ିକ ଅମ୍ଳଜାନଯୁକ୍ତ ରକ୍ତକୁ ହୃତ୍ପିଣ୍ଡର ବାମ ଆଟ୍ରିୟମକୁ ଆଣିଥାନ୍ତି। ଆର୍ଟେରିଏଲ୍ ହ୍ରାସ ବେଳେ ରକ୍ତ ଟ୍ରିକୁସ୍ପିଡ୍ ଭଲ୍ଭ ଦେଇ ବାମ ଭେଣ୍ଟ୍ରିକିଲକୁ ଯାଇଥାଏ। ଭେଣ୍ଟ୍ରିକୁଲାର ହ୍ରାସ ବେଳେ ରକ୍ତ ଆରୋଡ଼ ମଧ୍ୟକୁ ଠେଲି ହୋଇଯାଇଥାଏ, ଯେଉଁଠାରୁ ଏହା ଶରୀରର ବିଭିନ୍ନ ଅଙ୍ଗକୁ ପ୍ରବାହିତ ହୋଇଥାଏ। ହୃତ୍ପିଣ୍ଡର ମାଂସପେଶୀଗୁଡ଼ିକ ଲଗାତାର ଭାବେ ସ୍ପନ୍ଦିତ ହୋଇଥାଏ, ଯାହାଦ୍ୱାରା ଆଟ୍ରିଆ ଏବଂ ଭେଣ୍ଟ୍ରିକିଲ୍ସର ହ୍ରାସ ହେବା ସହ ଶିଥିଲ ହୋଇଥାଏ। ସାଇନୋଆଟ୍ରିଆଲ ଏବଂ ଅରିକୁଲୋଭେଣ୍ଟ୍ରିକୁଲାର ନର୍ଭ ଦ୍ୱାରା ଏହି ସ୍ପନ୍ଦନ ସୃଷ୍ଟି ହୋଇଥାଏ। ହୃତ୍ପିଣ୍ଡ ଭିତରେ ଏକ ନିର୍ଦ୍ଦିଷ୍ଟ ଦିଗରେ ରକ୍ତ ପ୍ରବାହ ହୋଇଥାଏ। ଅଟ୍ରିଆର ସଂକୋଚନକୁ ଅଟ୍ରିଆଲ ସିଷ୍ଟ୍ରୁଲ କୁହାଯାଏ। ଏହି ସମୟରେ ଭେଣ୍ଟ୍ରିକିଲ୍ସଗୁଡ଼ିକ ତିସାଷ୍ଟୋବରେ ରହିଥାଏ। ତାପରେ ଭେଣ୍ଟ୍ରିକିଲ୍ ସଂକୋଚନ ହୋଇଥାଏ ଏବଂ ଏହା ଭେଣ୍ଟ୍ରିକୁଲାର ସଷ୍ଟୋଲ ଭାବରେ ଏବଂ ଆଟ୍ରିଆ ଡିଅଷ୍ଟୋଲ ଭାବରେ ଜଣାଯାଏ। ଗୋଟିଏ ହୃଦସ୍ପନ୍ଦନରୁ ଆଉ ଏକ ହୃଦସ୍ପନ୍ଦନ ମଧ୍ୟରେ ଘଟୁଥିବା କ୍ରମକୁ କାର୍ଡିଆକ୍ ଚକ୍ର କୁହାଯାଏ।